ପଞ୍ଚାୟତ ନିର୍ବାଚନର ଫଳାଫଳ ଆସିସାରିଛି। ବିଜେଡ଼ିର ଏକତରଫା ବିଜୟ ଅନେକକୁ ଆଶ୍ଚର୍ଯ୍ୟ କରିଛି। ଅନେକ ରାଜନୀତିଜ୍ଞ ଏହାର ଅନେକ କାରଣ ଖୋଜୁଛନ୍ତି ଯେ କ'ଣ ସବୁ କାରଣ ରହିଛି ଯେଉଁଥିପାଇଁ ବିଜେଡ଼ିର ଏମିତି ଅଭୂତପୂର୍ବ ବିଜୟ ହେଲା। ଆମେ କଥା ହେବା ଆମ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଅଛନ୍ତି। ସିଏ କ'ଣ ଆକଳନ କରୁଛନ୍ତି, କ'ଣ ତର୍ଜମା କରୁଛନ୍ତି ଏହି ଫଳାଫଳକୁ ନେଇକି? ଶ୍ରୀକାନ୍ତ ବାବୁ ସ୍ୱାଗତ କରୁଛି। ଏଇ ଯେଉଁ ଫଳାଫଳ ଆସିଛି, କୁହାଯାଉଛି ଯେ ବିଜେଡ଼ି ଅପରାଜୟ, ଯଦିଓ ରାଜନୀତିରେ ଗଣତନ୍ତ୍ରରେ କେହି ଅପରାଜୟ ନୁହନ୍ତି ବୋଲି କୁହାଯାଏ, କିନ୍ତୁ ଏଠି 22 ବର୍ଷର ଶାସନ ପରେ ତୃଣମୂଳ ସ୍ତରରେ ଗାଁ ଗାଁରେ ବିଜେଡ଼ି ଦୃଢ଼ ହେଉଛି। ଏ ପଞ୍ଚାୟତ ଫଳାଫଳ ଆସିବା ପରେ ଏହା ସ୍ପଷ୍ଟ ହେଉଛି। ଏଇ ଫଳାଫଳର ସଫଳତା, ବିଜେଡ଼ିର ସଫଳତା, ଆକୁ ଆପଣ କେମିତି ତର୍ଜମା କରୁଛନ୍ତି ଆଉ କ'ଣ ଆର ପଛର କାରଣ କ'ଣ? କଥା ହେଉଛି 2-3 ମାସ ତଳେ ମୁଁ ଏକଥା କହିଥିଲି ଯେ 800 ସିଟ୍ ଜିଲ୍ଲା ପରିଷଦ BJD ଜିତିବ ବୋଲି। ସେତେବେଳେ ଲୋକ ଅନେକ ସମୟରେ ମୋତେ ଭାବିଲେ ଯେ ମୁଁ କ'ଣ ଏମିତି କହୁଛି। ମୋର ଆସେସମେଣ୍ଟ ଥିଲା 800, କିନ୍ତୁ ମୋର ଯାହା ହିସାବ ପତ୍ର ଥିଲା ସେ ହିସାବଟା ଆହୁରି କମିଯାଇଛି, ତାଙ୍କର 700 କେତେ ହେଇଛି। 800 ତ ଜିତିବା ଉଚିତ ଥିଲା ତାଙ୍କର, କାରଣ ଏତେ ଭୋଟ ହେଉନଥିଲା ନା। ବିରୋଧୀ ପକ୍ଷ ଏଠି ଟେକ୍ନିକାଲି ଯଦିଓ ଭୋଟ ଲଢ଼ୁଥିଲେ, BJP ହଉ କି କଂଗ୍ରେସ ହଉ, ଯେଉଁ ଜାଗାରେ କେତୋଟି ଜାଗାରେ କଂଗ୍ରେସ ଏବଂ BJP ଜିତିଛି, ସେଠି ତାଙ୍କର ଲୋକାଲ ଇକ୍ୱେସନରେ କିଏ କେତେବେଳେ ଯେତିକି ପଳେଇ ଆସିଛନ୍ତି, ଇଏ 30-35ଟା, ସେ 30-35ଟା, ଏମିତି ଜିତିଛନ୍ତି। ତାର ମୁଖ୍ୟ କାରଣ ହେଇଛି ଯେ ଏଠିକାର ଓଡ଼ିଶାର ବିରୋଧୀ ପକ୍ଷ ଯେଉଁ ବିଷୟଟିକୁ ପ୍ରଥମେ ଉତ୍ଥାପନ କଲେ ଯେ ଯଦି ରିଜର୍ଭେସନ ପଞ୍ଚାୟତରାଜ ବ୍ୟବସ୍ଥାରେ ହେଇନାହିଁ, ଯେଉଁ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଇଲେକ୍ସନ୍ କରା ନଯାଉ, ଏବଂ ଠିକ୍ ସେହିଭଳି ଜିଲ୍ଲା ଏ କ'ଣ ମ୍ୟୁନିସିପାଲିଟିରେ ମଧ୍ୟ ରିଜର୍ଭେସନ OBC ପାଇଁ ରଖାଯାଉ। ରାଜ୍ୟ ସରକାର ସେ ସମ୍ପର୍କରେ ଖାଲି ଡ୍ରାମା କଲେ, କିନ୍ତୁ ଆନ୍ତରିକତାର ସହିତ ସେ ଚାହିଁଲେ ଯେ ରିଜର୍ଭେସନକୁ ଆମେ ଦେବା ନାହିଁ, ଦେଲେ ନାହିଁ। ବିରୋଧୀ ଦଳର ମୁଖ୍ୟ ଭୂମିକା ଥାଆନ୍ତା। ମୁଁ ସେତେବେଳେ ତାଙ୍କୁ କେତେଙ୍କୁ ପରାମର୍ଶ କରିଥିଲି, ପ୍ରାଇଭେଟଲି ଅବଶ୍ୟ କହିଥିଲି, ପବ୍ଲିକଲି କହିନାହିଁ, ଯେ ଆପଣ ଇଲେକ୍ସନକୁ ବୟକଟ୍ କରନ୍ତୁ, ଏ ଇଲେକ୍ସନ ଆପଣ ପାର୍ଟିସିପେଟ୍ କରନ୍ତୁ ନାହିଁ ଯେଉଁ ପର୍ଯ୍ୟନ୍ତ OBC ରିଜର୍ଭେସନ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ମ୍ୟୁନିସିପାଲିଟି ଅର୍ବାନ୍ ବଡ଼ିରେ ନ ଦିଆଯାଇଛି, ସେଟାକୁ ଆପଣ ବୟକଟ୍ କରନ୍ତୁ। ଯାହାଫଳରେ ମୁଖ୍ୟତଃ ଏ ଇସ୍ୟୁ ମାନେ 52% ଲୋକ ଏ ରାଜ୍ୟର OBC ବର୍ଗର, ସେମାନଙ୍କର ଅଧିକାରକୁ BJD ସରକାର ଯେହେତୁ ତାକୁ ଆଖି ବୁଜି ଦେଇଛି, ସେଥିଲାଗି ଏ ରାଜ୍ୟରେ ଏକତରଫା ସେମାନେ ଚାଲିଛନ୍ତି। କାରଣ ଯେଉଁ ଇସ୍ୟୁକୁ ଏମାନେ ଟେକ୍ଅପ୍ କଲେ ଯେ ପ୍ରଥମେ ରିଜର୍ଭେସନ ତାପରେ ନିର୍ବାଚନ, ସେ କଥାକୁ ଏମାନେ ଷ୍ଟ୍ରିକ୍ କରିପାରିଲେ ନାହିଁ। ନା କଂଗ୍ରେସ ଷ୍ଟ୍ରିକ୍ କଲା, ନା BJP ବି ଷ୍ଟ୍ରିକ୍ କଲା। ମଧ୍ୟପ୍ରଦେଶ ଏକ ରାଜ୍ୟରେ ସେଠିକାର ମୁଖ୍ୟମନ୍ତ୍ରୀ BJP ର ମୁଖ୍ୟମନ୍ତ୍ରୀ, ସେ କହିଲେ ଯେ ଯେଉଁ ପର୍ଯ୍ୟନ୍ତ ରିଜର୍ଭେସନ କଥାଟାକୁ ସେଟଲ୍ ନ ହୋଇଛି ମୁଁ ସେ ପର୍ଯ୍ୟନ୍ତ ଇଲେକ୍ସନକୁ ବନ୍ଦ କରିଦେଲେ। ଠିକ୍ ସେଭଳି ମହାରାଷ୍ଟ୍ରରେ ମଧ୍ୟ ଯେହେତୁ OBC ରିଜର୍ଭେସନ ସମ୍ପର୍କରେ ସେଟଲ୍ ହେଇପାରିନାହିଁ, ସେଥିଲାଗି ସିଏ ତାକୁ ବନ୍ଦ କଲେ। କେଉଁଠି ମହାରାଷ୍ଟ୍ରରେ ମଧ୍ୟ ବନ୍ଦ କରାଗଲା। ବର୍ତ୍ତମାନ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ 3-4 ମାସ ଭିତରେ ଆପଣ ଗୋଟେ କାଷ୍ଟ କିଏ କେଉଁ ବର୍ଗର କେତେ ଲୋକ ଅଛନ୍ତି ତାକୁ ବାହାର କରନ୍ତୁ, ସେମାନେ ସେଇ କାମରେ ଲାଗିଛନ୍ତି। ସେତେବେଳେ ମୁଁ ରାଜ୍ୟ ସରକାରଙ୍କୁ ଏକ ବିବୃତ୍ତିରେ ଏବଂ ଚିଠି ଲେଖିଥିଲି ମୁଖ୍ୟମନ୍ତ୍ରୀଙ୍କୁ, ଆପଣ 4-6 ମାସ ଗଡ଼େଇ ଦିଅନ୍ତୁ ଇଲେକ୍ସନକୁ, ଏବଂ ଏ ପ୍ରକ୍ରିୟାକୁ ଆରମ୍ଭ କରନ୍ତୁ, ଏବଂ ସେଇ ବେସିସ୍ରେ ଆପଣ ରିଜର୍ଭେସନ ଦିଅନ୍ତୁ। ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଯେ ଏଇଟା ହେଉଛି ବିରୋଧୀଙ୍କ ବିଫଳତାର କଥା ଆପଣ କହୁଛନ୍ତି, କିନ୍ତୁ BJD ର ସଫଳତାର କାରଣ ଗୁଡ଼ିକ କ'ଣ? କଥା ହେଉଛି, ମୂଳ କଥା ହେଉଛି, ଯେତେବେଳେ ଗୋଟେ ଇସ୍ୟୁ ନଥାଏ କେଉଁ ବିଷୟରେ ଆମେ ନିର୍ବାଚନ ଲଢ଼ିବୁ, ସେ ବିଷୟଟା ଯଦି ଲୋକଙ୍କ ଭିତରେ ନାହିଁ, ତ ସ୍ୱାଭାବିକ ଭାବେ କ'ଣ ହୁଏ, ଏକ ନର୍ମାଲ ଇଲେକ୍ସନରେ ପଇସା ଓ ମଦ କାରବାର ହୁଏ। ଯାହାର ଅଧିକା ପଇସା, ଯିଏ ଅଧିକା ମଦ ଦେଇପାରିଲା, ସେ ବେଶୀ ଇନ୍ଫ୍ଲୁଏନ୍ସର ହେଇପାରିଲା। ଏବଂ ଅନ୍ୟ ଏକ କାରଣ ହେଇଛି, ଏଇ ଇଲେକ୍ସନରେ ଆପଣ ଯଦି ଭିତରକୁ ଯିବେ, ଆହୁରି ଡିପ୍ଲି ଯିବେ, ମୁଁ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେତେବେଳେ ପାର୍ଲାମେଣ୍ଟ ମେମ୍ବର ଥିଲି, ସେତେବେଳେ ଆସିଯାଇଥିଲା ନରସିଂହରାଓଙ୍କ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ସମ୍ବିଧାନର ସଂଶୋଧନ କରାଗଲା ଯେ ପ୍ରତି 5 ବର୍ଷରେ ନିର୍ବାଚନ ହେବ, ଯାହାକୁ 73rd ଆମେଣ୍ଡମେଣ୍ଟ କରାଗଲା, ଏବେ 74th ଆମେଣ୍ଡମେଣ୍ଟ ହେଲା। ସେଥିରେ ପ୍ରାବଧାନ ରହିଲା ଯେ ରାଜ୍ୟ ସରକାର ଏବଂ ବିଧାନସଭାକୁ ଛାଡ଼ି ଦିଆଗଲା ଯେ ଲୋକାଲ ଲେବୁଲରେ ଏ ପଞ୍ଚାୟତ ଇଲେକ୍ସନର ପ୍ରକ୍ରିୟାକୁ ସେମାନେ ନିଷ୍ପତ୍ତି କରିବେ। ଏଠି ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏକ ନିୟମ ଆଣିଲେ, ଏକ ପଞ୍ଚାୟତରାଜ ଆଇନଟିକି ଆଣିଲେ, ସେଥିରେ ଗୋଟିଏ ପ୍ରାବଧାନ ରଖିଲେ ଯେ
ସରପଞ୍ଚ ଇଲେକ୍ସନ୍ ଡାଇରେକ୍ଟଲି କରାଯିବ। ମୁଁ ବିଜୁବାବୁଙ୍କୁ ଆସିକି କହିଥିଲି ଏ ଭୁଲ କରନ୍ତୁ ନାହିଁ, ଯଦି ଗାଁର ପଞ୍ଚାୟତର ସରପଞ୍ଚ ଯଦି ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ ତାହେଲେ ୱାର୍ଡ଼ ସଭ୍ୟ ସଭ୍ୟାମାନେ କରିବେ କ'ଣ, ସେମାନଙ୍କର ରୋଲ୍ଟା କ'ଣ? ଏଇଟା ତ ପଞ୍ଚାୟତ ଇଲେକ୍ସନ୍ କହିବା ନାହିଁ, ଆମେ ଏଇଟାକୁ ସରପଞ୍ଚ ଇଲେକ୍ସନ୍ ବୋଲି କହିବା। ଯଦି ଗାଁର ପଞ୍ଚାୟତର ସରପଞ୍ଚକୁ ଆପଣ ଡାଇରେକ୍ଟଲି କଲେ ତାହେଲେ ରାଜ୍ୟର ସରପଞ୍ଚକୁ ଆପଣ ଡାଇରେକ୍ଟଲି କରନ୍ତୁ। ରାଜ୍ୟର ସରପଞ୍ଚ କିଏ? ରାଜ୍ୟର ସରପଞ୍ଚ ହେଲେ ମୁଖ୍ୟମନ୍ତ୍ରୀ, ସିଏ କାହିଁକି ଏମଏଲଏଙ୍କ ଦ୍ୱାରା ନିର୍ବାଚିତ ହେବେ? ଦେଶର ସରପଞ୍ଚ କିଏ? ପ୍ରଧାନମନ୍ତ୍ରୀ, ସିଏ କାହିଁକି ଏମ୍ପିମାନଙ୍କ ଦ୍ୱାରା ନିର୍ବାଚିତ ହେବେ? ଏଇଥିପାଇଁ ହେବେ, ଆମ ସମ୍ବିଧାନ କହିଲା ଯେ ସଂସଦୀୟ ଗଣତନ୍ତ୍ର ଆମର, ଏବଂ ସଂସଦୀୟ ଗଣତନ୍ତ୍ର ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା, ପ୍ରତିନିଧି ପ୍ରଥମେ ଲୋକେ ବାଛିବେ, ସେ ପ୍ରତିନିଧିମାନେ ସେମାନଙ୍କ ଭିତରୁ କାହାକୁ ଜଣକୁ ପ୍ରଧାନମନ୍ତ୍ରୀ କରେଇବେ କିମ୍ବା ମୁଖ୍ୟମନ୍ତ୍ରୀ କରେଇବେ। ଠିକ୍ ସେହିଭଳି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ବା ପଞ୍ଚ ଅର୍ଥ କ'ଣ? ସଭ୍ୟ, ସଭ୍ୟମାନଙ୍କୁ ପଞ୍ଚ ବୋଲି କୁହାଯାଏ, ଏବଂ ସେଇମାନଙ୍କୁ ପଞ୍ଚକୁ ନେଇକି ପାଞ୍ଚ ଜଣଙ୍କୁ ନେଇକି ଗୋଟେ ପଞ୍ଚାୟତ ତିଆରି ହୁଏ। ଏଠି ପାଞ୍ଚ ଜଣଙ୍କୁ ନାହିଁ ତ ଜଣେ ଲୋକ ଛିଡ଼ା ହେବ, ଆଉ ଜଣେ ଲୋକ ତା ବିରୁଦ୍ଧରେ ଆଉ ତିନି ଜଣ ଛିଡ଼ା ହେବେ, ଏବଂ ଲୋକେ ଭୋଟ ଦେବେ। ସେ ଭୋଟରେ ଜିତିଲା ପରେ ସେ ତାଙ୍କର, ତାହେଲେ ପଞ୍ଚାୟତର ଅର୍ଥ କ'ଣ? ଆଇନଟା ହେଉଛି ପଞ୍ଚାୟତ ପାଇଁ, ତାହେଲେ ସରପଞ୍ଚ ଯଦି ଗୋଟେ ଏକ୍ଜିକ୍ୟୁଟିଭ ପୋଷ୍ଟକୁ ସରପଞ୍ଚ ହେଉଛି ଏକ୍ଜିକ୍ୟୁଟିଭ ପୋଷ୍ଟ, ଚିଫ୍ ମିନିଷ୍ଟର ହେଉଛି ଏକ୍ଜିକ୍ୟୁଟିଭ ପୋଷ୍ଟ, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଏକ୍ଜିକ୍ୟୁଟିଭ ପୋଷ୍ଟ, ତାକୁ ଆମେ ଡାଇରେକ୍ଟଲି କରିବା କି ଯା ଆମେରିକାନ୍ ସିଷ୍ଟମକୁ ଯଦି ଆମେ ଯିବା ତାହେଲେ ଠିକ୍ ଅଛି, ଆମ ସମ୍ବିଧାନକୁ ବଦଳି ଦିଆଯାଉ। ଏ ଦେଶର ଥରେ ଜେନେରାଲ ଇଲେକ୍ସନ୍ ହେବ, ବ୍ୟକ୍ତି ହିସାବରେ କେଉଁ ପାର୍ଟି ବା କିଏ ଛିଡ଼ା ହେବ, କାହାକୁ ପ୍ରାଇମ୍ ମିନିଷ୍ଟର ଲୋକ ବାଛିବେ? ସାରା ଦେଶର 130 କୋଟି ଲୋକ ଜଣଙ୍କୁ ପ୍ରାଇମ୍ ମିନିଷ୍ଟର ବାଛିବେ, ମୁଖ୍ୟମନ୍ତ୍ରୀକି ସେମିତି 4 କୋଟି ଲୋକ ମୁଖ୍ୟମନ୍ତ୍ରୀ ବାଛିବେ, ସେମିତି ଯେମିତି ସରପଞ୍ଚ ବାଛୁଛନ୍ତି ସେମିତି ବ୍ୟବସ୍ଥା ଲାଗୁ ହେବା କଥା। ଯଦି ଆମେ ସରପଞ୍ଚ ଇଲେକ୍ସନ୍କୁ ଆମେ କଲେ, ଆମେ ତା ଅର୍ଥ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା ରାଜ୍ୟ ଦେଶ ସମଗ୍ର ଦେଶରେ ବା ସମ୍ବିଧାନ ଦେଇଛି ତାକୁ ଆମେ ପ୍ରଥମେ କିଲ୍ କଲେ। ଏ ବ୍ୟବସ୍ଥା ମହାରାଷ୍ଟ୍ରରେ ଥିଲା, ଏବେ 4 ମାସ ତଳେ ମହାରାଷ୍ଟ୍ର ବିଧାନସଭାରେ ନିଷ୍ପତ୍ତି ହେଲା, ଅର୍ଡ଼ିନାନ୍ସ କଲେ ତାଙ୍କ ସରକାର ଏବଂ ତାକୁ ବଦଳେଇଲେ ଯେ ଆମେ ଇନ୍ଡାଇରେକ୍ଟ ହେବ, ଏଇଟା ଭୁଲ କଥା ହେଇଛି। ମୁଁ ସେଇ କଥା କହିଲି ଯେ ଆପଣ ଆକୁ ଚେଞ୍ଜ କରିଦିଅନ୍ତୁ, ସରପଞ୍ଚକୁ ଡାଇରେକ୍ଟ କରନ୍ତୁ ନାହିଁ। ବିଜୁବାବୁ ମୋ କଥା ଶୁଣିଲେ ନାହିଁ, ଆଇନଟି ପାସ୍ କଲେ। ଏଇଠି ଆପଣଙ୍କୁ ଗୋଟେ ଦୃଷ୍ଟାନ୍ତ ଦେଉଛି, ଭୁବନେଶ୍ୱର ମ୍ୟୁନିସିପାଲିଟିର ଜଣେ ମହିଳାଙ୍କୁ ଚେୟାରମ୍ୟାନ୍ କରେଇଲେ ଡାଇରେକ୍ଟ ଇଲେକ୍ସନ୍ରେ। ଲୋକେ ଯେତେବେଳେ ଅସନ୍ତୋଷ ପ୍ରକାଶ କଲେ ଏବଂ ଜନତା ଦଳର କର୍ମୀମାନେ ଭୀଷଣ ଭାବେ ଯାଇକି ବିଜୁବାବୁ ଏଠିକାର ଲୋକାଲ ଏମ୍ଏଲ୍ଏ ଥାନ୍ତି, କହିଲେ ଯେ ଏହି ପ୍ରକାର ଅବସ୍ଥା ହେଲାଣି, ତାକୁ ଡାଇରେକ୍ଟଲି ଭୋଟ ଲଢ଼ିକି ଯାଇଛନ୍ତି, ଆଉ ଏବେ ତ 5 ବର୍ଷ ବାହାର କରିହେବ ନାହିଁ। ପୁଣି ଆଉ ଏକ ଆଇନ ଆଣିଲେ, ଆମେଣ୍ଡମେଣ୍ଟ ସେ ଆଇନରେ, ଯେ ପଞ୍ଚାୟତ ଏବଂ ଅର୍ବାନ୍ ବଡ଼ିରେ ଯେଉଁମାନେ ଡାଇରେକ୍ଟଲି ଇଲେକ୍ଟ ହୋଇଛନ୍ତି, 2 ବର୍ଷ ପରେ ୱାର୍ଡ଼ ସଭ୍ୟ ସଭ୍ୟମାନେ କିମ୍ବା କାଉନସିଲର୍ମାନେ ଅର୍ବାନ୍ ଏରିଆରେ, ସେମାନେ 2 ବର୍ଷ ପରେ ଅନାସ୍ଥା କରିକି ସେମାନଙ୍କୁ ବାହାର କରିଦେଇପାରିବେ। ଏଇ ବ୍ୟବସ୍ଥା ବର୍ତ୍ତମାନ ବି ଚାଲିଲା। ତାପରେ ବିଜୁବାବୁ ଯେତେବେଳେ ବୁଝିଲେ ଏ ଘଟଣାଟା ଭୁଲ ବୋଲି, କେବଳ ଅର୍ବାନ୍ ବଡ଼ିରେ ସେ କରେଇଦେଲେ ନାହିଁ, ଏଣିକି ୱାର୍ଡ଼ କାଉନସିଲର୍ମାନେ ଯେମିତି ପୂର୍ବରୁ ଅବସ୍ଥା ଥିଲା ସେୟା ଚାଲିବ। କିନ୍ତୁ ଏବେ ପୁଣି ନବୀନ ପଟ୍ଟନାୟକ ଯେଉଁ ବ୍ୟବସ୍ଥା କୁ ବିଜୁ ପଟ୍ଟନାୟକ କରେଇକି ପୁଣି ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ, ପୁଣି ସେ ବ୍ୟବସ୍ଥାକୁ ଆଣିଲେ। ତେଣୁକରି ଦିସ୍ ଇଜ୍ ଏ କଣ୍ଟ୍ରାଡିକ୍ଟରି ଥିଙ୍ଗ୍। ଆମେ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ଅଫ୍ ଡେମୋକ୍ରାସି ଏବଂ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଯେଉଁ ଦାୟିତ୍ୱ ବା ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାକୁ ଆମେ ହତ୍ୟା କଲେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ। ଆମେ କ'ଣ ତାହେଲେ ଲୋକ କ'ଣ ହେଉଛି? ଜଣେ ସରପଞ୍ଚ ମୁଁ ଛିଡ଼ା ହେଲି, ମୋ ବିରୁଦ୍ଧରେ ଆଉ ଜଣେ ଛିଡ଼ା ହେଲା, ମୁଁ କହିଲି ଓ ମୁଁ ଦେଖିବା କ'ଣ ହେବ, ମୁଁ ବି ପଇସା ଖର୍ଚ୍ଚ କରିବି, ସିଏ ବି ପଇସା ଖର୍ଚ୍ଚ କରିବ, ଆଉ ତ କିଛି ନାହିଁ। ପଞ୍ଚାୟତରେ ପ୍ରତିଷ୍ଠାର କଥା, ସମ୍ମାନର କଥା। ମୁଁ ଯଦି 5 ଲକ୍ଷ କଲି ସିଏ କଲା, ମୁଁ 10 ଲକ୍ଷ, 10 ଲକ୍ଷ ସିଏ କଲେ ମୁଁ କହିବି 20 ଲକ୍ଷ, ଏମିତି ହେଇକି 50 ଲକ୍ଷ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ଜଣେ ସରପଞ୍ଚ ପଇସା ଖର୍ଚ୍ଚ କରୁଛନ୍ତି। ଆପଣ କହୁଛନ୍ତି ଯେ ଟଙ୍କା ମଦ ଏସବୁ ତ କଳ ହେଲା, ମାନେ ମ୍ୟାଟର କଲା, କିନ୍ତୁ ମୋର ପ୍ରଶ୍ନ, ମୂଳ ପ୍ରଶ୍ନ ଥିଲା ଯେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିଲା ବୋଲି ଆପଣ କହୁଛନ୍ତି ଯେ ଓବିସି ସରକାର। ମୁଁ କଥା ହେଉଛି ଯେ ଆମେ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁଟା ସ୍ୱପ୍ନ ଥିଲା ମହାତ୍ମା ଗାନ୍ଧୀଙ୍କର, ଯେଉଁ ବ୍ୟବସ୍ଥାକୁ ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ତା ପୂର୍ବରୁ ଗୋଟିଏ ବ୍ୟବସ୍ଥା କରାଗଲା ଯେ ବଲବନ୍ତରାୟ ମେହେଟ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟର, ତାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ ହୋଇଥିଲା, ଏବଂ ସେ କମିଟିର ପ୍ରସ୍ତାବକୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ ସେତେବେଳେ ଗ୍ରହଣ କରାଗଲା ଏବଂ ଇଲେକ୍ସନ୍ ହେଲା। ବିଜୁ ପଟ୍ଟନାୟକ ଏଇଠି 1961 ମୁଖ୍ୟମନ୍ତ୍ରୀ ଥିଲେ, ସେଇ ବ୍ୟବସ୍ଥା ଚାଲିଲା। ପିରାମିଡ଼ଟା କେମିତି ତିଆରି ହୋଇଥିଲା ଯେ କେବଳ ଇଲେକ୍ସନ୍ ହେଉଥିଲା
ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କ ପାଇଁ। ୱାର୍ଡ଼ ସଭ୍ୟ ସଭ୍ୟାମାନେ ଭୋଟ୍ ଦେଇ ସାରିଲା ପରେ ସରପଞ୍ଚ ବାଛିଲେ, ସରପଞ୍ଚ ଏବଂ ୱାର୍ଡ଼ ସଭ୍ୟ ସଭ୍ୟାମାନେ ମିଶିକି ଭୋଟ୍ ବାଛିବେ କାହାକୁ ନା ଚେୟାରମ୍ୟାନ୍ ପଞ୍ଚାୟତ ସମିତିର। ଚେୟାରମ୍ୟାନ୍ ପଞ୍ଚାୟତ ସମିତି ୱାର୍ଡ଼ ମେମ୍ବର ଏବଂ ସରପଞ୍ଚମାନେ ମିଶିକି ତାଙ୍କର ଜୋନ୍ ୱାଇଜ୍ ସେମାନେ ଜଣେ ଜଣେ ପ୍ରତିନିଧି ବାଛିବେ, ଯେମାନେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍କୁ ବାଛିପାରିବେ, ଏବଂ ଚେୟାରମ୍ୟାନ୍ କିଏ ହେବ। ତା ଅର୍ଥ ଡାଇରେକ୍ଟ ଭୋଟ୍ କେବଳ ଫାଉଣ୍ଡେସନ୍ ହେଉଛି ୱାର୍ଡ଼ ସଭ୍ୟ ସଭ୍ୟମାନେ, ଗାଁର ୱାର୍ଡ଼ର ସଭ୍ୟ ସଭ୍ୟମାନେ ହେଉଛନ୍ତି ମୋଷ୍ଟ ପାୱାରଫୁଲ୍। ଗ୍ରାସରୁଟ୍ ଲେବୁଲ୍ରୁ ଏ ପିରାମିଡ଼୍ଟା ତିଆରି ହେଲା। ମୋର ମୁଁ ସ୍ପଷ୍ଟ ଉତ୍ତର ପାଇଲି ନାହିଁ ଯେ ବିରୋଧୀଙ୍କ ପାଖରେ ଆପଣ ଯେଉଁ ପ୍ରଥମେ କହିଲେ ଯେ ପ୍ରସଙ୍ଗ ଟିକେ ଟିକେ ପ୍ରସଙ୍ଗ ସଂରକ୍ଷଣ ଟିକେ ଶୁଣନ୍ତୁ, ସଂରକ୍ଷଣ ସଂଖ୍ୟାରେ କିଏ ଜିତିବ ମୁଁ ସେଥିପାଇଁ ଓରିଏଣ୍ଟ ନାହିଁ। ମୋର ପ୍ରଶ୍ନ ହେଉଛି ଯେ ସଂରକ୍ଷଣ ଓବିସି ସଂରକ୍ଷଣଟା ଆପଣ କହୁଛନ୍ତି ତାକୁ ସେମିତି ସେମାନେ ଦମଦାର ଢଙ୍ଗରେ ଉଠାଇ ପାରିଲେ, ମମିତା ଇସ୍ୟୁ ଥିଲା, ମହଙ୍ଗା ଇସ୍ୟୁ ଥିଲା, ଚାଷୀଙ୍କ ଇସ୍ୟୁ ଥିଲା, ମଣ୍ଡି ଇସ୍ୟୁ ଥିଲା, ୟାକୁ ମଧ୍ୟ ପ୍ରସଙ୍ଗ କରିପାରିଲେନି ବିରୋଧୀ। ହେଉଛି ବିରୋଧୀ ଦଳ କାହିଁକି କଲେନି ସେମାନଙ୍କୁ ପଚାରିଲେ ସେମାନେ ଜବାବ ଦେବେ, କିନ୍ତୁ ମୁଁ କୌଣସି ରାଜନୈତିକ ଦଳରେ ନାହିଁ। ମୋର ଯେତିକି ଏକ ରାଜନୈତିକ କର୍ମୀ ହିସାବରେ ଆକ୍ଟିଭିଷ୍ଟ ହିସାବରେ ମୋର ମତ ହେଉଛି ଏକଥା ମୁଁ ଆଜି କହୁନାହିଁ। ମୁଁ ଯେତେବେଳେ ଏମ୍ ଏଲ୍ ଏ ଥିଲି ତିନି ଥର ବିଧାୟକ ହୋଇଥିଲି, ମୁଁ କେବେ ପଞ୍ଚାୟତ ଇଲେକ୍ସନ୍ରେ ନିଜକୁ ପାର୍ଟିସିପେଟ୍ କରାଇନି, ଏବଂ ଏମ୍ ପି ଥିଲାବେଳେ ବି ମୁଁ ପାର୍ଟିସିପେଟ୍ କରାଇନି। ଭାଇ ଯିଏ ଜିତିବ ଜିତିବ, ଆମେ ଏଠି ତ ଯେଉଁମାନେ ଏମ୍ ଏଲ୍ ଏ ଏମ୍ ଏଲ୍ ଏ ମାନେ ସିନା ଆଇନ ପ୍ରଣୟନ କରିବେ, ଏମ୍ ପି ମାନେ ସିନା ଆଇନ ପ୍ରଣୟନ କରିବେ, ଯିଏ ସରପଞ୍ଚ ଆଉ ୱାର୍ଡ଼ ସଭ୍ୟ ବା ଜିଲ୍ଲା ପରିଷଦର ମେମ୍ବର ହେବେ ସେ କ'ଣ ଆଇନ ବଦଳେଇ ପାରିବେ? ସେ ଚାହିଁଲେ କିଛି ଆଇନ ବଦଳେଇ ପାରିବେ କି? କରିପାରିବେନି, କାରଣ ତାଙ୍କୁ ସେ ଅଧିକାର ଦିଆଯାଇନି ସମ୍ବିଧାନରେ କି ଆଇନରେ ଦିଆ ହୋଇନି। ତେଣୁକରି ସେମାନେ କେମିତି ମ୍ୟାନେଜ୍ କରିବେ? ଥରେ ଏମାନେ ଇଲେକ୍ସନ୍ ସରିଲା ପରେ ବିଡ଼ିଓ ହେବ ମାମଲତକାର, ପଞ୍ଚାୟତର ସେକ୍ରେଟେରୀ ହେବ ମାମଲତକାର, ଏବଂ କଲେକ୍ଟର ହେବ ମାମଲତକାର ଜିଲ୍ଲା ପରିଷଦର। ମାନେ ଏପରି ଭାବରେ ଅଙ୍କୁଶ ଯାହା ସରକାର ଚାହିଁବେ ସେୟା ହେବ। ଏଠି କିଛି ଇଣ୍ଡିପେଣ୍ଡେନ୍ସ କୌଣସି ପାୱାର ନାହିଁ। ଜିଲ୍ଲା ପରିଷଦର ଚେୟାରମ୍ୟାନ୍ କଲେକ୍ଟରର ସିସିଆର୍ ଲେଖିପାରିବ କି? ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ବିଡ଼ିଓର ସିସିଆର୍ ଲେଖିପାରିବ କି? କି ସରପଞ୍ଚ ସେକ୍ରେଟେରୀର ସିସିଆର୍ ଲେଖିପାରିବ କି? ନୁହଁ। କାହିଁକି? ଆଗରୁ ଥିଲା ସେ କଥା ଯେ କଲେକ୍ଟର ହ୍ୟାଜ୍ ଟୁ ରିପୋର୍ଟ ଟୁ ଦି ଚେୟାରମ୍ୟାନ୍, ଆଣ୍ଡ କଲେକ୍ଟରର କଣ୍ଡକ୍ଟ ହିସାବରେ ଚେୟାରମ୍ୟାନ୍ ତା'ର ସିସିଆର୍ ଲେଖିପାରିବ। ଏଠି ତ ସିସିଆର୍ ଉପରକୁ ଆସିବ, ସେଠି ସେ କାହିଁ ଖାତିରି କରିବ କିଏ ଚେୟାରମ୍ୟାନ୍ ହେଇଛି, କିଏ ବିଡ଼ିଓ କାହିଁ ଖାତିରି କରିବ ଚେୟାରମ୍ୟାନ୍କୁ, ନା ସେକ୍ରେଟେରୀ କାହିଁ ଖାତିରି କରିବ ସରପଞ୍ଚକୁ? ସୋ ଦିସ୍ ଷ୍ଟ୍ରକ୍ଚର୍ ଇଟ୍ ସେଲ୍ଫ ଇଜ୍ ରଙ୍ଗ୍। ତା ଭିତରେ କମ୍ପିଟିସନ୍ରେ ଯିଏ ଯାହାର ଅଧିକା ପଇସା ହେଲା ସେ ଜିତିଲା। ବିରୋଧୀ ପଇସା ଇଜ୍ ଏ ବିଗର୍ ଫ୍ୟାକ୍ଟର୍ ଇନ୍ ଆବସେନ୍ସ ଅଫ୍ ଏ ପଲିଟିକାଲ୍ ଡିବେଟ୍। ଇସ୍ୟୁ ବେସ୍ଡ ପଲିଟିକାଲ୍ ଡିବେଟ୍ ନାହିଁ, ଯାହାର ପରିଣାମ ହୋଇଛି ଏଇଆ। କାହିଁକି କାହିଁକି ଯଦି ନ୍ୟାସନାଲ୍ ରୁରାଲ୍ ଏ ଯେଉଁ ଆମର NRGS ଯଦି ନ ହେଇଥାନ୍ତା, ଏବଂ ମ୍ୟାକ୍ସିମମ୍ UPA ଗଭର୍ଣ୍ଣମେଣ୍ଟ ସମୟରେ ମ୍ୟାକ୍ସିମମ୍ ଟଙ୍କା ଏବେ ବି ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, ଯେଉଁ ଟଙ୍କା ସବୁ ପଞ୍ଚାୟତକୁ ଯାଉଛି ସେଇଟା ହେଇଛି ସବୁଠୁ ବଡ଼ ଆଟ୍ରାକ୍ସନ୍। ମୁଁ ଯଦି ସରପଞ୍ଚ ହେବି ତାହେଲେ ମୋ କଣ୍ଟ୍ରୋଲରେ ଏତିକି ଟଙ୍କା ଆସିଲା। ଆଚ୍ଛା, ମୁଁ ଯଦି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ହେବି ତାହେଲେ ମୁଁ ଏତିକି ପଇସାର ବିଲ୍ରେ ଦସ୍ତଖତ କରିବି। ଦିସ୍ ଇଜ୍ ଦି ହୋଲ୍ ଆଟ୍ରାକ୍ସନ୍। ଯେ ଆମ ଗାଁର ସ୍କୁଲ, ତୁମେ ପ୍ରାଇମେରୀ ସ୍କୁଲର ଦାୟିତ୍ୱ ସରପଞ୍ଚକୁ ଦିଆହେଇଛି କି? ପ୍ରାଇମେରୀ ହେଲ୍ଥ ସେଣ୍ଟର୍ର ଦାୟିତ୍ୱ ଦିଆହେଇଛି କି ପଞ୍ଚାୟତକୁ? ଅଙ୍ଗନବାଡ଼ି ୱାର୍କର୍ର ଦାୟିତ୍ୱ ଦିଆହେଇଛି କି ସରପଞ୍ଚକୁ? ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ ସବୁଠୁ ଆପଣ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ ଏଇ ଶାସନରେ 22 ବର୍ଷ ଶାସନ ହେଉ ବା ପୂର୍ବରୁ ଯେଉଁ ଥିଲା ବିଜୁବାବୁ ହେଉ ବା ଜାନକୀବାବୁ ହେଉ, ଏଇ 37 ବର୍ଷକୁ ଯଦି ହିସାବ କରିବେ ବହୁଜନ SC ST OBC ଏମାନେ ଉପେକ୍ଷିତ, କିନ୍ତୁ ଏଇ ଯେଉଁ ଫଳାଫଳ ଆସିବା ପରେ ବା ବିଗତ 3-4 ନିର୍ବାଚନକୁ ଦେଖିଲା ପରେ ଏକଥା କୁହାଯାଇପାରିବ ଯେ ପଛୁଆ ବର୍ଗ ନବୀନଙ୍କ ସହ ଅଛନ୍ତି? ନାଇଁ, ପଛୁଆ ବର୍ଗ ନବୀନଙ୍କ ସାଙ୍ଗରେ ନାହାନ୍ତି କି କାହା ସାଙ୍ଗରେ ନାହାନ୍ତି, ସେମାନେ କିଛି ଜାଣନ୍ତି ନାହିଁ। କାରଣ ଯିଏ ଜିତିଛି ସିଏ ବି ପଛୁଆ ବର୍ଗ, ଯିଏ ହାରିଛି ସିଏ ବି ପଛୁଆ ବର୍ଗ। ମୂଳ କଥା ହେଉଛି ସାମ୍ବିଧାନିକ ସ୍ତରରେ ଯଦି ଆମେ ଯେପରି SC ଏବଂ ST ପାଇଁ ରିଜର୍ଭେସନ୍ ରହିଛି, OBC ପାଇଁ ମଧ୍ୟ ରିଜର୍ଭେସନ୍ ରହିବା ପାଇଁ ସମ୍ବିଧାନରେ ରହିଲା, ତ ସେଟାକୁ ତୁମେ ଏନ୍ୟୁମିରେଟ୍ କରିକି କରିଲ ନାହିଁ କାହିଁକି? ଏଇଟା ତ ଆନ୍ତରିକତା। ଓଡ଼ିଶା ରାଜ୍ୟରେ 27% ରିଜର୍ଭେସନ୍ ମଧ୍ୟ ଶିକ୍ଷା କ୍ଷେତ୍ରରେ କି ଚାକିରି କ୍ଷେତ୍ରରେ OBCମାନଙ୍କ ପାଇଁ ନାହିଁ, ତାକୁ ଇସ୍ୟୁ କରିପାରିଥାନ୍ତେ। ଯେ ଯେଉଁ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ OBCମାନଙ୍କୁ 27% ନ ଦିଆହେଇଛି, ଯେଉଁ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ 27% ନ ଦିଆହେଇଛି, ଯେଉଁ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟିର ଦାମ୍ ନ କମିଛି, ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ନିଶା ନିବାରଣ ମଦ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଇଲେକ୍ସନ୍ ଲଢ଼ିବୁ ନାହିଁ, ତାହେଲେ କେତେ ପ୍ରେଷ୍ଟିଜ୍ ବଢ଼ିଥାନ୍ତା ଅପୋଜିସନ୍ରେ ଆପଣ ଚିନ୍ତା କରିପାରିବେ? ଯେ ୟେସ୍, ଅପୋଜିସନ୍ ଇଜ୍ ଷ୍ଟାଣ୍ଡିଂ ବାଇ ଦ ପିପୁଲ୍। ଏଠି ମୋତେ ରାମକୁ ସରପଞ୍ଚ କରିବା କି ଦାମକୁ ସରପଞ୍ଚ କରିବା, ଏଇ କମ୍ପିଟିସନ୍ରେ ରହିଲେ ଯାହାର ଅଧିକା ପଇସା ଯିଏ ଖର୍ଚ୍ଚ କଲା ସିଏ ଜିତିଲା।
ମାନେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ବିରୋଧୀ ଧରିକି ରଖିପାରିଲେ ନାହିଁ। ଆଉ ଗୋଟିଏ କଥା ମୁଁ କହି ରଖେ, ଯେଉଁ ପଲିଟିକାଲ ପାର୍ଟିର ବେଶୀ ସଂଖ୍ୟାରେ ଜିତିବେ ଏମାନେ ସେମାନେ ଜେନେରାଲ ଇଲେକ୍ସନରେ ହାରିବେ, ଏଇଟା ମନେ ରଖିଥାନ୍ତୁ। ମାନେ ଅଧିକା ସରପଞ୍ଚ ଏବଂ ଅଧିକା ପଞ୍ଚାୟତ ସମିତି ଚେୟାରମ୍ୟାନ ଯାହା ଯେଉଁ ପଲିଟିକାଲ ପାର୍ଟିର, ଏବେ ବିଜେଡ଼ି ବାଲା ବଡ଼ ଖୁସି ହେଉଛନ୍ତି, ଆମେ ଏତେ ଜିତିଲୁ, ବିଜୁ ବାବୁ ଥିଲେ ମୁଖ୍ୟମନ୍ତ୍ରୀ ସେତେବେଳେ ଜନତା ଦଳ ବାଲା ବହୁତ ଖୁସି ହେଲେ, ମୁଁ ତାଙ୍କୁ ସେତେବେଳେ ବି କହିଛି। ନାଇଁ 90-95 ପୂର୍ବରୁ ମଧ୍ୟ, ମାନେ ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 99 ସେ ଭୋଟ ଲଢ଼ୁଥିଲେ, ତାଙ୍କର ସବୁ ଆଠଗଡ଼ ନିର୍ବାଚନ ମଣ୍ଡଳ ଗୋଟେ ମୁଁ ଏକ୍ଜାମ୍ପଲ ଦେଉଛି, ସମସ୍ତ ସରପଞ୍ଚ ତାଙ୍କର, ସମସ୍ତ ୱାର୍ଡ ମେମ୍ବର ତାଙ୍କର, ସବୁ ପ୍ରାୟ ମାନେ ମୋଟାମୋଟି ମ୍ୟୁନିସିପାଲିଟି କଣ୍ଟ୍ରୋଲ ତାଙ୍କର, ସେ ମୁଖ୍ୟମନ୍ତ୍ରୀ, ସେଠିକାର ବିଧାୟକ, ତାଙ୍କ ପତ୍ନୀ ହେଉଛନ୍ତି ପାର୍ଲାମେଣ୍ଟ ସଭ୍ୟା। ତେଣୁକରି ମୁଁ ଯେତେବେଳେ ଗଲି ଆଠଗଡ଼କୁ, ମୁଁ ଦେଖିଲି ଆରେ ବାବୁ ଏଠି କ'ଣ, ଆମର ତ କେହି ଲୋକ ନାହାନ୍ତି, ଗୋଟେ ୱାର୍ଡ ମେମ୍ବର ନାହିଁ। ମୁଁ ସେଇ ଭୋଟରେ ଜୟନ୍ତୀ ଦେବୀ ଛିଡ଼ା ହୋଇଥାନ୍ତି, 25,000 ଭୋଟରେ ମୁଁ ନିର୍ବାଚିତ ହେଲି ସେଇ ନିର୍ବାଚନ ମଣ୍ଡଳୀ କେବଳ ଆଠଗଡ଼ରେ। ମୁଁ ତା'ପରେ ଜାନକୀ ବାବୁଙ୍କୁ ଭେଟିଥିଲି, ଯାଇକି ଜାନକୀ ବାବୁ ମୋତେ ପଚାରିଥିଲେ ତା କାରଣ କ'ଣ, ମୁଁ କହିଲି ମୋତେ ତ ଲୋକ ଦେଖିନଥିଲେ ଆଠଗଡ଼ରେ, ଚିହ୍ନାନ୍ତି ଭଲ କି, ମୁଁ ନୋମିନେସନ୍ କଲି, ମୁଁ ଥରେ କି ଦୁଇଥର ଯାଇଥିବି ସେ ଅଞ୍ଚଳକୁ, ଆମର ତାକୁ ଲୋକ କେହି ନଥିଲେ, ଲୋକେ କାହିଁକି ବିରୋଧ କଲେ। ଲୋକଙ୍କୁ ମୁଁ ପଚାରିଲି, ଗାଁକୁ ଯାଇକି ପଚାରିଛି ଯେ ମୁଁ ତ ତୁମକୁ ମୋତେ ଦେଖିନ, ମୁଁ ତ ଏଠି ଦୁବ ଗଛଟିଏ ଲଗେଇ ନାହିଁ, ଜାନକୀ ବାବୁ ତ ଏଠି ସବୁ କାମ କରିଛନ୍ତି, ତୁମେ ତାଙ୍କୁ କାହିଁ ଭୋଟ ଦେଲ ନାହିଁ, କ'ଣ ଭୁଲ ହେଲା? କହିଲେ ବାବୁ ଦେଖନ୍ତୁ, ଓ ହେଇ ଛିଡ଼ା ହେଇଛି, ଆମ ସରପଞ୍ଚ ହେଇଥିଲା, ଆମ ଗାଁବାଲାଙ୍କୁ ନେଇକି ହଇରାଣ କରିଛି ଏତେ ଯେ କହିବାର ନାହିଁ, ଆମକୁ ସବୁ ଲୁଟି ଖାଇଗଲା। ମାନେ ଯେଉଁଠି ଅନପପୁଲାର ସରପଞ୍ଚ ଥାନ୍ତି ତାର ପରିଣାମ ଏଇଆ ହୁଏ, ଏବଂ ତାର ପ୍ରତିକ୍ରିୟା MLA MP ଯେଉଁମାନେ ହେଇଥିବେ ତାଙ୍କ ଉପରେ ପଡ଼େ। ତାହେଲେ ଆପଣ କହୁଛନ୍ତି 24ରେ ଆର ଏଠି ସନ୍ଦେହ ଅଛି, BJD ଏଇ ଯେଉଁ କାଣ୍ଡ ଭାବୁଛନ୍ତି ଯେ ଖବରକାଗଜରେ ଏଡ଼େଡ଼ ଅକ୍ଷରରେ ବାହାରୁଛି ବିଜେଡ଼ି ଅଭେଦ୍ୟ ଦୁର୍ଗ, ତାକୁ କେହି ଭାଙ୍ଗି ପାରିବେ ନାହିଁ। ମୁଁ ଲୋକ ଭାଙ୍ଗିଥିଲେ, ବିଜୁ ପଟ୍ଟନାୟକଙ୍କୁ ହରେଇ ଦେଇଥିଲେ, ଜାନକୀ ପଟ୍ଟନାୟକଙ୍କୁ ହରେଇଥିଲେ, ତୁମକୁ ବି ହରେଇବେ, ସିଓର ଟୁ ଟେକ୍ ଇଟ୍, ଦିସ୍ ଇଜ୍ ମାଇ ଫୋରକାଷ୍ଟ। ଯେ ଯେଉଁମାନେ ଆଣ୍ଟି ଇନକମାନ୍ସିପ୍ ଫ୍ୟାକ୍ଟର ତାଙ୍କ ଏଗେନଷ୍ଟ ପ୍ଲେ କରିବ, ମୁଁ ବାଙ୍କିରେ ଯାଉଥାଏ ଭୋଟ ପ୍ରଚାର କରିବା ପାଇଁ, ଦ୍ୱିତୀୟ ଇଲେକ୍ସନ ଯେତେବେଳେ ଜାନକୀ ବାବୁଙ୍କ ସାଙ୍ଗରେ ଲଢ଼ୁଥିଲି, ମୁଁ ବାଙ୍କିରେ ଗଲାବେଳକୁ ମୋ ସାଙ୍ଗରେ ଘନଶ୍ୟାମ ସାହୁ ସେତେବେଳେ ବାଙ୍କିର ଜନତା ଦଳର MLA ଥାନ୍ତି, ମୁଁ ଆମେ ଗାଡ଼ିରେ ବସୁ, ଗୋଟେ ଟଙ୍କା ମୋଟରସାଇକେଲ ଆସିଲା, ଆଜ୍ଞା ରୁହନ୍ତୁ ରୁହନ୍ତୁ, ବୋଲି କ'ଣ ହେଲା ନା, ଆପଣ ଯାଆନ୍ତୁ ନାହିଁ ଆଗକୁ, ଆପଣଙ୍କୁ ଜୋତାମାଳା ଦେବା ପାଇଁ ଠିଆ ହେଇଛନ୍ତି ଲୋକ ଆଗରେ। ମୁଁ କହିଲି କାହିଁକି ନା, ଆପଣଙ୍କୁ ନୁହେଁ MLAଙ୍କୁ ଦେବେ। ମୁଁ କହିଲି MLAଙ୍କୁ ପଚାରିଲି, ଘନ ଭାଇ କ'ଣ, ଘନ ଭାଇ କ'ଣ ଖବର? କହିଲେ ହଁ ଶ୍ରୀକାନ୍ତ ବାବୁ, ସେ ଯାହା କହୁଛି ପିଲାଟି ସତ କଥା କହୁଛି, ସେ ଗୋଟେ ସରପଞ୍ଚ ଆମର ଏଡ଼େ ବଦମାସି କରିଛି ଯେ ମୁଁ ତାକୁ ଟିକେ ବ୍ୟାକ୍ ସପୋର୍ଟ କରେ, ଆଉ ମୁଁ ଏ ଗାଡ଼ିରୁ ଓହ୍ଲେଇ ଯାଉଛି, ଆପଣ ଯାଆନ୍ତୁ ବୁଲିକି ପଳେଇ ଆସିବେ। ସେ ଗାଡ଼ିରୁ ଓହ୍ଲେଇକି ରହିଲି, ମୁଁ ଗଲି ଏବଂ ଯାଇ ପଚାରିଲି ଯେ କ'ଣ ଘଟଣାଟା, ନା ଏହା ଘଟଣା ଲୋକାଲ ଲେବୁଲରେ ଯଦି ଯେଉଁ ପ୍ରତିନିଧିଟିଏ ମୋର ଅଛି, ସରପଞ୍ଚ ହଉ କି ୱାର୍ଡ ସଭ୍ୟ ହୁଅନ୍ତୁ କି ଯିଏ ବି ହଉ, ସିଏ ଯଦି ଭୁଲ କାମ କରୁଥିବେ ତାହେଲେ MLA ପ୍ରାର୍ଥୀ ବା MP ପ୍ରାର୍ଥୀ ତା ଉପରେ ରିଫ୍ଲେକ୍ସନ ହୁଏ। କିନ୍ତୁ 17ରେ ଆଉ 19ରେ ତ ହେଲାନି ଏଇଟା, 17-19 ବଜେ ଏଠି ତ ଅପୋଜିସନ ନଥିଲା ନା, ଏଠି 17 ବେଳକୁ କିଏ ଆସିଗଲେଣି, ମୋଦି ଆସିଗଲେଣି ଦିଲ୍ଲୀରେ, ମୋଦି ହାୱା ଥାଏ 17ରେ, ଆପଣ ଦେଖିବେ କମ୍ପାରେଟିଭଲି ବେଟର କରିଛି BJP ସେତେବେଳେ ପଞ୍ଚାୟତରେ ଭଲ କଲା। କିନ୍ତୁ ଯେତେବେଳେ 19ରେ ଯେତେବେଳେ ଇଲେକ୍ସନ ହେଲା, ସେତେବେଳେ ହାୱା କାହାର ରହିଲା, ଯେ ମୋଦି ମୋଦି ମୋଦି, କେତେଜଣ MP ଯେତେବେଳେ ଆର BJP ର BJP ର ନାମ ନିଶାନ କେଉଁଠି ନଥିଲା, BJP ଏତେ MP କେମିତି ଜିତିଲେ, କେମିତି ଜିତିଲେ? ତେଣୁକରି ସେଇଟା ଗୋଟେ ନ୍ୟାସନାଲ ହାୱା। 80 ମସିହାରେ ବି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ, 85 ମସିହା ଯେତେବେଳେ ଭୋଟ ହେଲା, ସେ ଭୋଟରେ ସେତେବେଳେ ଛବିରାଣୀ ହତ୍ୟାକାଣ୍ଡ ହୋଇଥିଲା, ସେତେବେଳେ ବୁର୍ଲା ଛାତ୍ର ହତ୍ୟା ହୋଇଥିଲା, ଓଡ଼ିଶା 3 ଥର ବନ୍ଦ ହୋଇଥିଲା, ବିଜୁବାବୁ ଯୁଆଡ଼େ ଯାଆନ୍ତି ହଜାର ହଜାର ଲୋକ ବିଜୁବାବୁଙ୍କ ମିଟିଂକୁ ଆସନ୍ତି, ଯେତେବେଳେ 85ରେ ଭୋଟ ହେଲା ଆମେ ହାରିଲୁ। କାହିଁକି ହାରିଲୁ ନା, ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ, ମୃତ୍ୟୁ ପରେ ସେ ଇନ୍ଦିରା ଗାନ୍ଧୀଙ୍କର ୱେଭ୍ ଆସିଲା ଏବଂ ପୁଣି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଏଇ ଯେଉଁ ଆଣ୍ଟି ଇନକମ୍ବାନ୍ସିକୁ ସେଇଟା ଓଭରଟେକ୍ କରିଲା, ନ୍ୟାସନାଲ ଦେଶର ଯେଉଁ ଜାତୀୟ ସ୍ତରର ଯେଉଁ ହାୱାଟା ଆସିଲା ସେଟା ଓଭରଟେକ୍ କରିଗଲା। BJD କ୍ଷେତ୍ରରେ ଆଣ୍ଟି ଇନକମ୍ବାନ୍ସି କାମ କରୁନି କାହିଁକି, 17 ମସିହାରେ 473 ଥିଲା, ଏବେ ଏବେ 760 ଅଧିକ ହେଲା, ସବୁଠି କାମ କରୁଛି। ମୁଁ ଆପଣଙ୍କୁ କହିଦେଉଛି ସବୁଠି କାମ କରୁଛି। ତାପରେ ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ମେନ୍ ଅପୋଜିସନ୍ ଥିଲା କଂଗ୍ରେସ। କଂଗ୍ରେସ ଯେଉଁ ହିସାବରେ ହାରିଗଲା ପରେ
ଗତ ତିନି ଚାରିଟା ଇଲେକ୍ସନରେ କଂଗ୍ରେସ ଧୀରେ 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 ୱିକେନ୍ ହୋଇଛି। ତାକୁ ଆଗକୁ ନେବା ପାଇଁ ଯେଉଁ ବୈଚାରିକ ସ୍ତରରେ ନୀତିଗତ ଭାବେ ଯେଉଁ କଥାଟାକୁ ମୁଁ ବାର ବାର କଂଗ୍ରେସ ପାର୍ଟିରେ ଥିଲାବେଳେ କହିଥିଲି, ଏବେ ବି ଯେଉଁ କଂଗ୍ରେସ ଯେଉଁ ଜିତୁଛି ବିଭିନ୍ନ ଜାଗାରେ, ଯେଉଁଠି ଜିତିଛି ମୁଁ ତାକୁ ଆନାଲାଇଜ୍ କରୁଥିଲି, କେଉଁଠି ଜିତିଛନ୍ତି, କୋରାପୁଟରୁ ଅନ୍ଡିଭାଇଡ଼େଡ଼ କୋରାପୁଟ ରାୟଗଡ଼ା ଆଉ କନ୍ଧମାଳ ଆଉ ଏଠି ଆମର ଗଜପତିରେ ଆଦିବାସୀ ଦଲିତ ପଛୁଆ ବର୍ଗର ଲୋକଙ୍କର ସେଇଟା ହେଉଛି ସେଣ୍ଟର ଏବଂ ଟ୍ରାଡିସନାଲି କଂଗ୍ରେସକୁ ସେମାନେ ଇନ୍ଦିରା ମାଆକୁ ଦେଖିକି ଭୋଟ ଦିଅନ୍ତି। କଥା ହେଉଛି ସେଠି ଯେଉଁ କଣ୍ଟ୍ରାଡିକ୍ସନ୍ ଥିଲା ସେଇ ମାନେ କଂଗ୍ରେସକୁ ଏବେ ବି ସେମାନେ ସେଠି ଗୋଟିଏ MP କଂଗ୍ରେସ ଜିତିଛନ୍ତି, ଆମ ରାମଚନ୍ଦ୍ର ଉଲକାଙ୍କ ପୁଅ, ସେ ବି କଂଗ୍ରେସ MP ହିସାବରେ ଜିତିଛନ୍ତି। ତେଣୁକରି ଟ୍ରାଡିସନାଲି ସେ ଲୋକ କଂଗ୍ରେସକୁ ବଞ୍ଚେଇକି ରଖିଛନ୍ତି। ମୁଁ ସେଇ କଥା କହିଥିଲି କଂଗ୍ରେସରେ ଥିଲାବେଳେ ଯେ ଆଦିବାସୀ ଦଲିତ ପଛୁଆ ବର୍ଗର କଥାଟାକୁ ଆପଣ ଜୋରଦାର କରିକି କୁହନ୍ତୁ ଏବଂ ତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତୁ, ସେଇଟା ହେଇପାରୁନି ଆଜି ପର୍ଯ୍ୟନ୍ତ। ଯେଉଁଥିପାଇଁ କଂଗ୍ରେସ ଇଜ୍ ଅଲସୋ ଲ୍ୟାକିଂ ମ୍ୟାସିଭ ଏମାନଙ୍କର ସପୋର୍ଟ ନେବାରେ, ଆଉ BJP ଇଜ୍ ଏ ନ୍ୟୁ ଏଣ୍ଟ୍ରାନ୍ସ ଇନ୍ ଓଡ଼ିଶା, ନୂଆ ଭାବେ ଆସୁଛି ଏବଂ ତାଙ୍କ ପରଫର୍ମାନ୍ସ ଯାହା ବି ଅଛି, ସେମାନେ ମେନ୍ ଅପୋଜିସନ୍କୁ ପଳେଇ ଆସିଲେ। ଏଠି କେତେ ଜଣ MP ହେଇଗଲେ ଗତ 19ରେ? 8 ଜଣ ନା କେତେ ହେଇଛନ୍ତି? 8 ଜଣ MP ହେବା ଲୋକସଭାକୁ ଯିବା କ'ଣ ମାମୁଲି କଥା ହେଇଛି? ଏବଂ ତାଙ୍କ ଏଗେନ୍ଷ୍ଟରେ ବି ଆଣ୍ଟି ଇନକମ୍ବେନ୍ସି ହେଲା, ଯେଉଁ ଜାଗାରେ ସେ MP ହେଲେ ସେଇ ଅଞ୍ଚଳରେ ବେଶୀ ନବୀନଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି। ନବୀନଙ୍କ ବିରୁଦ୍ଧରେ ଯେହେତୁ ଯଦି ଅପୋଜିସନ୍ର ରୋଲ୍ଟା କ'ଣ ଥିଲା, ଅପୋଜିସନ୍ ନାହିଁ, ଧର ମମିତା ବେହେର ଘଟଣାଟା ଘଟିଲା ତ ଓଡ଼ିଶା ବନ୍ଦ କଲ, ତାପରେ କହିଥାନ୍ତ ମମିତା ମେହେରଙ୍କୁ ଯଦି ଏଇ ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଆମେ ଭୋଟ ଲଢ଼ିବୁ ନାହିଁ, କିଛି ନ ହେଇଥିଲେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଲଢ଼ି ନଥାନ୍ତେ ବୋଥ BJP ଆଣ୍ଡ କଂଗ୍ରେସ, ତାପରେ କ'ଣ ହେଇଥାନ୍ତ? ଜିତିଥିଲେ ବି ଏମାନେ BJD ବାଲା ତାଙ୍କର କୌଣସି ମାନେ ବୟକଟ କରିଥାନ୍ତେ ଇଲେକ୍ସନକୁ। ହଁ, ଇଲେକ୍ସନ ବୟକଟ କରିବା କଥା ଆସୁଥିଲା, ଡବଲ ମର୍ଡର ନାହିଁ, ମହାଙ୍ଗାରେ ମହାଙ୍ଗା କଥା, ଇଏ ମହାଙ୍ଗା କନଷ୍ଟିଚୁଏନ୍ସି କଥା, ମହାଙ୍ଗାରେ ବି ସେ କଥା କହିପାରେ। କଥା ହେଉଛି ଲ ଆଣ୍ଡ ଅର୍ଡ଼ର, OBC ରିଜର୍ଭେସନ, ପ୍ରାଇସ୍ ରାଇଜ୍, ଇଲେକ୍ଟ୍ରିସିଟିର ଦର ବୃଦ୍ଧି ଏବଂ ମଦର ବ୍ୟାପକ ପ୍ରଚାର, ଏଇ ଦୁଇ ତିନିଟା ଇସ୍ୟୁ ଉପରେ କହିଥାନ୍ତେ ଆକୁ ତାପରେ ଠିକ୍ କର, ତାପରେ ଆମେ ଭୋଟକୁ ଯିବା। ଯଦି ଏଇ କଥାକୁ ଯଦି କଂଗ୍ରେସ ଏବଂ BJP ଉଭୟ ଯଦି ଏ କଥାକୁ ନେଇଥାନ୍ତେ ତାହେଲେ ଉଭୟ ଲାଭବାନ ହେଇଥାନ୍ତେ ଏବଂ ନବୀନ ପଟ୍ଟନାୟକ ସାଇଜ୍ ହେଇଥାନ୍ତେ। ପ୍ରଶାସନିକ କଳ ନିର୍ବାଚନ ଲଢ଼ୁଛି, ସବୁବେଳେ ହୁଏ, BJU ମୁଖ୍ୟମନ୍ତ୍ରୀ ଥିଲାବେଳେ ହେଉଥିଲା, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ହେଉଥିଲା, ଆଉ କାଲି ସକାଳେ ଆପଣ ବି ଯଦି ମୁଖ୍ୟମନ୍ତ୍ରୀ ହେବେ ଆପଣ ବି କରେଇବେ, ତେଣୁ ଯିଏ ଶାସନକୁ ରହିବ ଇସେ ଆଡ଼ଭାଣ୍ଟେଜ୍, ଏବଂ ଏଇଟା ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ୍ ହେବ ଯେତେବେଳେ ଜେନେରାଲ ଇଲେକ୍ସନ୍ ହେବ। ଏଇ ଯେଉଁ ସରକାରୀ ଅଫିସର ମାନେ ତଳଠୁ ଆରମ୍ଭ କରିକି ଉପର ଯାଏ, ସିଏ ମୋଷ୍ଟ ଲୟାଲ ଯିଏ ବି ଶାସନରେ ହଉ, କାଲି ସକାଳେ ଦେଖିବ ଯଦି ନବୀନ ବାବୁ ଆଉ ହେବେନି ଏଥରକ ହାରିବେ ଏବଂ ଯିବେ, ଦେଖିବେ ତାଙ୍କ ଘରୁ 6 ମାସ ଆଗରୁ କେହି କୁଆଡ଼େ ଯିବେ ତାଙ୍କ ପତା ମିଳିବନି, ତାଙ୍କ ଟେଲିଫୋନ୍ ଦସ୍ତର କଲେ ସେ ଅଫିସର ମାନେ ଆଜ୍ଞା ହଁ ଅଛୁ, ମୁଁ ଟିକେ ଦେହ ଖରାପ ଅଛି, ବାଥରୁମ୍ରେ ଅଛି, ଆସିବୁ, ଟେଲିଫୋନ୍ ଉଠେଇବେ। ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରଶାସନିକ ଅଧିକାରୀ ମାନେ ଜାଣିଛନ୍ତି କ୍ରମାଗତ ଭାବରେ ନବୀନ ବାବୁ ଜିତିବେ? ନବୀନ ବାବୁ କେତେ ମାନେ ରାଇଟିଂ ଅନ୍ ଦି ୱାଲ୍କୁ ଦେଖୁଛନ୍ତି ନା ନାହିଁ? ସେମାନେ ଭାଇ ଚାଲାକ ଲୋକ, ଶାସନକୁ ଯେତେବେଳେ ଆସନ୍ତି, ବିଜୁ ବାବୁ ଯେତେବେଳେ ଅପୋଜିସନ୍ରେ ଥିଲେ, ଆମେ ଥରେ ଓଡ଼ିଶା ବନ୍ଦ ହେଇଛି, ମୁଁ ଯାଉଛି ସାଙ୍ଗରେ ବସିଛି ଗାଡ଼ିରେ, ରୁ କହିଲେ ଚାଲ ଟିକେ ଦେଖିବା କ'ଣ ଓଡ଼ିଶା ବନ୍ଦ, ମୁଁ ଗାଡ଼ିରେ ଆପଣ ଯାଉଛନ୍ତି ଆପଣଙ୍କୁ କେହି କିଛି କହିବେନି, ମୁଁ ଆପଣଙ୍କ ସାଙ୍ଗରେ କେମିତି ଯିବି, କହିଲେ ଚାଲ ଯିବା ଦେଖିବା। ଟ୍ରାଫିକ୍ କନେଷ୍ଟବଳ ଗୋଟେ ସାଲ୍ୟୁଟ୍ ମାରିଲା ବିଜୁ ବାବୁଙ୍କୁ, ସେଠୁ ମୁଁ ସେତେବେଳେ MLA ଥାଏ, ସେଠୁ ବିଜୁ ବାବୁ କହିଲେ ମୋ ଆଡ଼କୁ ପଛକୁ କ'ଣ ହେଲେ, କହିଲେ ଦ୍ୟାଟ୍ ଇଜ୍ ସମଥିଂ ଇଜ୍ ଚେଞ୍ଜ ଲୋକ, ମୁଁ କହିଲି ଆପଣଙ୍କୁ ଏ କନେଷ୍ଟବଳ ଟ୍ରାଫିକ୍ କନେଷ୍ଟବଳ ସାଲ୍ୟୁଟ୍ ମାରିଲା ବୋଲି ଆପଣ ଭାବୁଛନ୍ତି, ଆମକୁ ତ SP ମଧ୍ୟ ମାରନ୍ତି, ତେଣୁ ଆପଣ ଜାଣିପାରନ୍ତି ଲୋକଙ୍କର ମୁଡ଼୍ କ'ଣ ହେଲାଣି। ଏବଂ ତାପରେ ଏଇଠି ନାଇଁ ନା ପୂର୍ବର କଥା ମୁଁ କହୁଛି, ଏବଂ ଲୋକଙ୍କର ମୁଡ଼୍ଟାକୁ ଜଜ୍ କରିହୁଏ, ଏବଂ ପ୍ୟାରିମୋହନ ମହାପାତ୍ର ସେତେବେଳେ ଇଲେକ୍ସନ୍ କମିଶନ୍ ଥାନ୍ତି, କହିଲାରେ ସେ ପ୍ୟାରି ଗୋଟେ କିଏ ଅଛି ଅଫିସର ତୁ ଜାଣିଛୁ, ମୁଁ କହିଲି ହଁ ଭଲ ଅଫିସର, କ'ଣ ହେଇଛି ନା ସିଏ ତ ଇଲେକ୍ସନ୍ କମିଶନ୍ ଗଣ୍ଡଗୋଳ କରିଦେବ, ଜାଣିକି ଜିତେଇଦେବ, ମୁଁ କହିଲି ସିଏ କେମିତି ଜିତେଇବେ, ଲୋକ ଭୋଟ୍ ଦେଲେ ସେ ଜିତେଇବ ନା ସିଏ କ'ଣ କରିବେ, ନା ତାକୁ ଟିକେ ମୁଁ ଟେଲିଫୋନ୍ ଲଗେଇଲି ପାରିବାବୁଙ୍କୁ, ମୁଁ ଜାଣିଥିଲି MLA ହିସାବରେ ଆମେ କାମ ଫାମ ପାଇଁ ସେ ଓକେ ଡେଟ୍ରେ ଯାଉ, ସେଠୁ ପାରିବାବୁଙ୍କ ସାଙ୍ଗରେ କଥା ହେଲେ ବିଜୁ ବାବୁ, ପାରିବାବୁ ଜାଣିଛନ୍ତି ଯେ ସାରା ଓଡ଼ିଶାରେ କ'ଣ ହେବା ପାଇଁ ଯାଉଛି, ସିଏ ଫେବିକଲ୍ ଭଳିଆ ବିଜୁ ବାବୁଙ୍କ ସାଙ୍ଗରେ ଲାଗିଗଲେ, ଏଇ ଫାଷ୍ଟ ଟେଲିଫୋନ୍ ପରେ ପାରିବାବୁ ଜାନକୀ ବାବୁଙ୍କର ଏ କ'ଣ ବିଜୁ ବାବୁଙ୍କ ଜାନକୀ ବାବୁଙ୍କ ସାଙ୍ଗରେ ପାରିବାବୁଙ୍କର ଭଲ ପଡ଼ୁନଥିଲା, ଏହା ସିଏ ଲାଗିଗଲେ, ତାପରେ ତ ବିଜୁ ବାବୁ ତାକୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଣିକି ନିଜର ସେକ୍ରେଟେରୀ କରିଦେଲେ, ପ୍ୟାରିବାବୁ ବିକମ୍ ଦି ମୋଷ୍ଟ ପାୱାରଫୁଲ୍ ପର୍ସନ୍ ୱିଥ୍ ବିଜୁ ପଟ୍ଟନାୟକ ଆଡ଼ମିନିଷ୍ଟ୍ରେସନ୍। ଯେଉଁ କଥା ଆପଣ କହିଲେ ଯେ 24ରେ ଚେଞ୍ଜ ହେବ,
ଯେଉଁ ଆଧାର ଗୁଡ଼ିକ ଆପଣ କହିଲେ ଆଣ୍ଟି ଇନକମ୍ବେନ୍ସ କଥା କହିଲେ, ପାଞ୍ଚ ଥର ହେଲା ଚେଞ୍ଜ ହେଲାନି, ଚବିଶରେ କେମିତି ହବ? ଏଥର ଏଇଥିପାଇଁ ହବ, ୟୁପି ଇଲେକ୍ସନ୍ ପରେ ମୋତେ କହିବେ କଥା, ମୁଁ ଯେଉଁ କଥା କହୁଛି ଏକ୍ଜାକ୍ଟଲି ୟୁପି ଇଲେକ୍ସନ୍ରେ ମୋତେ ଜଳ ଜଳ ହେଇକି ଦେଖାହେଉଛି, ଯଦି ବିଜେପି ସେଠି ହାରୁଛି ଏବଂ ସମ୍ଭାବନା ବହୁତ, ମୁଁ ଆଗରୁ ବି କହିଛି ବିଜେପି ୟୁପିରେ ହାରିଯିବ, ଯଦି ଅଖିଳେଶ ଯାଦବ ଏବଂ ଯେଉଁ ଗଠବନ୍ଧନ ସେ କରିଛନ୍ତି ସେ ଗଠବନ୍ଧନର ଯେତେ ନ୍ୟାସନାଲ୍ ଏକ୍ସପେନ୍ସନ୍ ହେବ, ସେ ନ୍ୟାସନାଲ୍ ଏକ୍ସପେନ୍ସନ୍ ଓଡ଼ିଶାରେ ତା'ର ପ୍ରଭାବ ପଡ଼ିବ। ଯେଉଁ ସମାଜବାଦୀ ପାର୍ଟିକି କେହି ପଚାରୁନାହାନ୍ତି ଓଡ଼ିଶାରେ, ଯେଉଁ ରାଷ୍ଟ୍ରୀୟ ଜନତା ଦଳକୁ କେହି ପଚାରୁନାହାନ୍ତି, ଯେଉଁ NCPକି କେହି ପଚାରୁନାହାନ୍ତି, ଏବଂ କଂଗ୍ରେସ ମଧ୍ୟ ତା ଭିତରକୁ ଆସିବ, ଇଏ ଏକ ମହାଗଠବନ୍ଧନ ହେବ, ଯେଉଁଥିପାଇଁ ହୁଏତ ନବୀନ ପଟ୍ଟନାୟକ ମେ ଅଲସୋ ଟ୍ରାଏ ଟୁ ଜମ୍ପ ଇନ୍ ଟୁ ଦିସ୍ ଫୋରମ୍, ଅର୍ ଇଫ୍ ହି ଇଜ୍ ଦେୟାର ଦେନ୍ ହି ୱିଲ୍ ବି ଡିମୋଲିଷ୍ଡ, ଆଣ୍ଡ ୟୁ ଟେକ୍ ଇଟ୍ ଫ୍ରମ୍ ମି, ଇଟ୍ ଇଜ୍ ଗୋଇଂ ଟୁ ହ୍ୟାପନ୍। ଆଉ ଜଷ୍ଟ ମୋତେ March 10 ପରେ ଇଲେକ୍ସନ୍ ରେଜଲ୍ଟ ବାହାରୁ ଉତ୍ତରପ୍ରଦେଶର ରିଅଲ୍ ମହାବାତ୍ୟା ସେଠୁ ଆସୁଛି, ଲକ୍ଷ୍ନୌରୁ ଭୁବନେଶ୍ୱରର ଏ ବାତ୍ୟା, ଇଏ ମାମୁଲି ଧୂଳିଝଡ଼। ଉତ୍ତରପ୍ରଦେଶର ପାଣିପାଗ ସବୁକିଛି ପରିବର୍ତ୍ତନ କରିବ, ସବୁକିଛି ନିୟନ୍ତ୍ରଣ କରିବ, ଭାରତବର୍ଷ 2024 ଇଲେକ୍ସନ୍ର କ'ଣ ଘଟଣା ଘଟିବ, ଇଏ ତ ପଞ୍ଚାୟତ ଇଲେକ୍ସନ୍ ଗୋଟେ ବାଲି ଝଡ଼ ଭଳିଆ। କିନ୍ତୁ ଯେଉଁ ମହାବାତ୍ୟା ସୁନାମି ଆସୁଛି ଲକ୍ଷ୍ନୌରୁ, ସିଏ ଆସିଲା ପରେ ଆପଣ March 10 ପରେ ମୋତେ କହିବେ ଯେ କ'ଣ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯାହା କହୁଥିଲେ, ଅନେକ ଗୁଡ଼ିଏ କାରଣ କଥା ସେ କହିଲେ, କିନ୍ତୁ ଶେଷରେ ଯେଉଁ କଥା ସେ କହିଲେ ଯେ ପଞ୍ଚାୟତ ନିର୍ବାଚନରେ ଯାହା ହେଇଛି ଏବେ 2024 ତା'ର ଓଲଟା ହେବ, ଏବଂ ଉତ୍ତରପ୍ରଦେଶର ରାଜନୈତିକ ପାଣିପାଗ ସମଗ୍ର ଦେଶକୁ ପ୍ରଭାବିତ କରିବ ଏବଂ ଓଡ଼ିଶାକୁ ପ୍ରଭାବିତ କରିବ। ଶାନ୍ତିଭୂଷଣ ମିଶ୍ର, ଅର୍ଗସ୍ ନ୍ୟୁଜ୍।